ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ହେଉଥିବା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା କ୍ଷୁଦ୍ର ଜଳସେଚନ ଉପବିଭାଜନ ଦ୍ୱାରା ଦେହେଲି ଆଡ଼ିବନ୍ଧ ନିର୍ମାଣ ସୂଚନା ଫଳକ ଦୈନିକ ଠିକାଦାର ପ୍ରୀତମ ଅଗ୍ରୱାଲ ନାମରେ ଏକ ବ୍ୟାନର ସୂଚନା ଫଳକ ଦ୍ୱାରା ଟଙ୍ଗା ଯାଇଥିବାର ଦେଖିବାକୁ ମିଳିଛି। ଏହିପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଦୁକେରମାଲ ସରାବରା ଜୋର ଦେହେଲି ଆଡ଼ିବନ୍ଧ ଯୋଜନାରେ। ଅଟକଳ ମୂଲ୍ୟ 25,19,000 ଟଙ୍କା ଥିବାବେଳେ ଠିକାଦାର ନିମ୍ନମାନର କାମ କରୁଥିବାର ଅଭିଯୋଗ ହେଉଛି। ଆଡ଼ିବନ୍ଧ ନିର୍ମାଣ ହେଉଥିବା ସ୍ଥାନୀୟ ଚାଷୀ ବିଷ୍ଣୁ ମାଝୀ ବିନା ଡିମାର୍କେସନରେ ଆଡ଼ିବନ୍ଧ ଯୋଜନା ଖୋଲି ନିମ୍ନମାନର ସିମେଣ୍ଟ ଡବଲ ବୋଲ୍ଟ ଲଗାଇ ବଡ଼ ସାଇଜର ମେଟାଲ ତଳି ପାର୍ଶ୍ୱରେ 10 ଏମ୍ଏମ୍ ରଡ୍ ଲଗାଇ କାମ କରୁଥିବାର ଅଭିଯୋଗ କରିଛନ୍ତି। ଏହିପରି ଘଟଣା ଘଟୁଛି ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ବୋଲି ବୁଝାପଡୁଛି। କଳାହାଣ୍ଡି ଜିଲ୍ଲାରୁ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ। ହେଇଛେ, କିନ୍ତୁ ସୂଚନା ଫଲକ ବି ନାଇଁ। ଯେନ୍ ସୂଚନା ଫଲକ ଲାଗିছে ତ ସେନେ ଠିକ୍ ଏଷ୍ଟିମେଟ୍ ବି ନାଇଁ ଲେଖବା। ଆମେ କଣ୍ଟ୍ରାକ୍ଟରକେ ନେଇ ଦେଖବା, ସେ ଗୋଟେ ପେଟି କଣ୍ଟ୍ରାକ୍ଟର ଗୋଟେ ଆସିକରି ଗିରି ଗୋବର୍ଦ୍ଧନ ଯାତ୍ରା ଜମାଉଛି। ସେ ଭିତରେ ସେ ବିଷୟରେ ତ ଆମେ ତ କିଛି ନାଇଁ ଜାନବାର୍। କାମ ହେଇକିନା 5-6 ଦିନ ଗଲା ପରେ ଆମେ ସୋର ପାଇନୁ ଯେ ଆମର ଜୋରରେ ଗୋଟେ ଡ୍ୟାମ୍ ହଉଛେ ବୋଲିନା। ତାପରେ ଯେତେବେଳେ ଦେଖି ଆଇନୁ, କାମଟା ଅତି ନିମ୍ନମାନର ହଉଥିଲା ଏବଂ ତାପରେ ଆମେ ଠିକାଦାରକେ କହିଥିଲୁ ଯେ କାମଟା ବନ୍ଦ କରାଯାଉ ଆଉ ଯେଇ ଆସିଲେ ଯାଇକିରି କାମ କରା ବୋଲି ଆମେ କହିଥିଲୁ। କହି ସାରିଲା ପରେ ଯେଇ ଆସିଲେ, ଯେଇ ବି କହିଲେ ଯେ ନାଇଁ, କାମଟା ଖରାପ ହଉଛେ ଆଉ କାମଟା ଭଲ କରି କର ବୋଲିକି ଠିକାଦାରକେ କହିଥିଲେ।